ନମସ୍କାର ମୁଁ ଲତା ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଚିକେନ୍ଟା ଧୋଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଲେମ୍ବୁ ରସ ଦେବା, ଅଦା ରସୁଣ ବଟା ଦେବା, କିଛି କଞ୍ଚା ଲଙ୍କା ଛେଚା ଦେବା, ଏବେ କିଛି ସମୟ ଏଇଭଳି ଭାବରେ ଗୋଳେଇକି ରଖିନେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ପତ୍ର ଦେବା, ଭୃଷଙ୍ଗ ପତ୍ର ଦେବା, ଚାଉଳ ଗୁଣ୍ଡ ଦେବା, ବେସନ ଦେବା, ଲୁଣ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ମୁଁ ପାଣି ଦେଇନି, ଆପଣଙ୍କର ଯଦି ପାଣି ଆବଶ୍ୟକ ପଡ଼େ ଆପଣ ଦେବେ।